जय जगन्नाथ। आज आम आलोचना करवा जातीय पक्षी अनंत पट्टनायक। जातीय पक्षीर रचयिता होती अनंत पट्टनायक। जातीय पक्षी कवितार कवि अनंत पट्टनायक। ताहले जातीय पक्षी आम जाचु मयूर एवं ए जातीय पक्षी विषय कहबार उद्देश्य होउछि प्रकृति को दर्शाई केमिति देख ए जो सुंदर कविताटे वर्षा ऋतुर आगमन एवं प्रकृतिर अपूर्व शोभा को बहुत सरल तथा मनोरम भाव में वर्णना आम धाड़ी गुटिक अर्थ देखा पूर्व आम कवि परिचय देखीदेवा। कवि परिचय अनंत पट्टनायक आमर रहिले। देख अनंत पट्टनायक आधुनिक प्रगतिशील ओडिया साहित्य और शिशु साहित्यर एक परिचित नाम अनंत पट्टनायक है। समाज रे प्रचलित अंधविश्वास अत्याचार धर्मांधता विरोध में से शाणित स्वर उत्तोलन करथिले। ता सहित से रचना करथिले कौन रक्त शिखा शांति शिखा ता सहित अलड़ा लोड़ा अवंतरा तांकर प्रतिनिधि स्थानीय कविता संकलन शेष पुस्तकटी से केंद्र साहित्य एकाडेमी पुरस्कार 1981 रे पाइथिले। केंद्र साहित्य एकाडेमी पुरस्कार से पाइथिले केते 1981 मसीह शेष पुस्तकटी जेनटा कि आमर अवंतरा तांको प्रतिनिधि स्थानित अवंकड़ा एवं रूस लेखक गर्किंग माँ उपन्यासर ओडिया अनुवाद करी से सोवियत देश तरफरु संबोधित मध्य थिले। बुझेला लेखक आमर किए थिले गर्गिंग माँ उपन्यास बुझेला से ताको अनुवाद करथिले आमर अनंत पट्टनायक। कुन मुनु ता सहित लाल टुकु टुकु सुरुजटिए सूत्रटिए सुकृतिर प्रभृति तांक रचित ओडिया शिशु कविता संकलन। ता सहित कौन रहा संयोजित कवितारे जातीय पक्षी मयूर मयूरर गुण गारिमा एवं महत्व संपर्क में आलोचना करिसेंती। मयूरर गुण गारिमा विषय आलोचना करने संगे संगे से वर्षा ऋतुर आगमन विषय में आलोचना करिसेंती। बुझेला एबे आमे आलोचना करबा कोन कविताटे। बसिला जलद मेला बिजुली तहिरे रचिला खेला रही रही शोभे अशीन सोन कदम्ब कुसुमे सहुछि बन सिंह रई मही शीतल समीर जाउछि बही। तार प्रकृत अर्थ कौन आकाश रे जेतेबेले आकाश रे जलद मेला बा आम बादल गुड़िक मेल हो जाती सेतेबेले बिजुली कौन बिजुली बिजुली मारी थाए एवं बिजुलीर से आलुओ रची थाए से आकाश से अंधार बादल भितरे बिजुलीर चमक रची थाए बा बिजुलीर चमक देखा जाई थाए। रही रही शोभे अशीन सोन पुणी रही रही धीरे धीरे अटकी अटकी कौन से घड़घड़ीर स्वन घड़घड़ीर शब्द शोभा जाए जहा फल से समय कदम्ब कुसुमे सहुछि बन सिंह रही मही शीतल समीर जाउछि बही। से समय कदम्बर कुसुम कदम्ब कुसुम कदम्बर फूलरे बनटी शोभा पाउछि एवं सिंह रही मही शीतल समीर जाउछि बही। सेतेबेले शीतल समीरटी एवं से कदम्ब फूलर दृश्य देखि मन पृथ्वीटी सिंह रही जाउछि आनंद हो जाउछि एवं शीतल समीरटी से समय बही जाउछि। से समय कौन सुनील ग्रीबाटी ढलाई धीरे सुमंजुल चूल दोलाई सिरे पुणी सुढूल एठारे आमर जातीय पक्षी मयूर विषय कही सुढूल ग्रीबाटी तार जो सुंदर सुंदर डोलाटी कौन करछि तार बेकटी सुढूल ग्रीबाटी तार बेकटी सुनील नील रंगर बा जेतेबेले मयूर निजर नील रंगर बेक एवं मुंडर चूल को हलाई आनंदित मनरे सुमंजुल चूल दलाई सिरे तार शिरे से सुमंजुत चूलटी दलाई देछि एवं सुनील नयने तिमुते देखी तार से सुंदर नयन रे एवं ढल ढल नयन रे सुंदर नयन रे कला बादल को देखी छन छन मने कला पटेकी छन छन मने
ଉଚ୍ଛୁନ୍ନ ଛନ ଛନ ଆନନ୍ଦିତ ମନରେ ତାର ସେଇ ପୁଞ୍ଛ ଗୁଡ଼ିକ କଳା ଉପରେ ଟେକି ଦେଇଛି ଏବଂ ମେଲେଇ ଦେଇଛି। ଶିଖଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ପୁଣି କହିଛି ସେ ମେଘ ଦେଖି ତାର ଆନନ୍ଦିତ ହେବାର ଦୃଶ୍ୟକୁ କବି ବହୁତ ସୁନ୍ଦର ଜୀବନ୍ତ ଭାବରେ ଉପସ୍ଥାପନା କରିଛନ୍ତି ଏବଂ ପଦରେ ମୟୂରର ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦର୍ଶାଇଛନ୍ତି। ବୁଝିଲା, ନିଜର ମନ ନିଜର ପେଶମ ମିଳେଇ ଦେଇଛି ବୋଲି କୁହାଯାଇଛି। ନେକ୍ସଟ ଆମେ ଦେଖିବା କ'ଣ, ଖେଳାଇ ଦେହେ ତା ବନ ତରଙ୍ଗ, ଖେଳେ ଲୁଚକାଳି କେତେ ଯେ ରଙ୍ଗ। ପୁଣି କହିଲା ତା ଦେହରେ ଯେଉଁ ତା ମୟୂରର ଶରୀରରେ ଅନେକ ସାରା ରଙ୍ଗ। ଦେଖ ସେ ଭିତରେ ଆମର କମଳା ରଙ୍ଗ ଥିବ, ନୀଳ ରଙ୍ଗ ଥିବ, ଆକାଶୀନ ରଙ୍ଗ ଥିବ, ବହୁତ ରଙ୍ଗ ରହିଯାଇଥାଏ ତା ଦେହରେ। ସେ ତାର ରଙ୍ଗ ବେରଙ୍ଗ ଦେହକୁ କ'ଣ ଚାରିଆଡ଼େ ପୁରା ଖେଳେଇ ଦେଇଥାଏ, ପୁରା ତାର ପଞ୍ଛ ଗୁଡ଼ିକ ଟେକି ଦେଇଥାଏ। ଖେଳୁ ଲୁଚକାଳି କେତେ ଯେ ରଙ୍ଗ। ପୁଣି ସେ ଲୁଚକାଳି ସେଇ ରଙ୍ଗ ବେରଙ୍ଗରେ ସେ ଲୁଚକାଳି ଖେଳେ ବୋଲି କୁହାଯାଇଛି। ତ ରଙ୍ଗ ବିରଙ୍ଗ ତୁ କେତେବେଳେ ଲୁଚେଇ ଦେଉ, କେତେବେଳେ ଦେଖେଇ ଦେଉ, ଲୁଚକାଳି ସହିତ କରିଛନ୍ତି। ସତେ ହୀରା ନୀଳା ମୋତି ଛଟକି, ପୁଛରୁ ତାହାର ଆସେ ଚମକି। ସତେ ଯେମିତି ସେଇ ପୁଛରେ କ'ଣ ରଖାହେଇଛି, ହୀରା ନୀଳା ମୋତି ଗଞ୍ଜା ହେଇଛି ଏବଂ ତାହା ଝଟକି ଯାଉଛି ଚାରିଆଡ଼େ। ପୁଛରୁ ତାର ସେଇ ଚମକଟି ସେଇ ହୀରା ନୀଳା ଚମକଟି ଶୋଭା ପାଉଛି। ତା ରୂପ ଝଳି ସତ ସୁଷମାକୁ ଯାଉଛି ବଳି। ପୁଣି ତା ସେଇ ରୂପକୁ ସେଇ 100 ସୌନ୍ଦର୍ଯ୍ୟଠୁ ମଧ୍ୟ ଅଧିକ ମନୋରମ ଲାଗୁଛି। ବୁଝିଲା, ସୁଷମା କହିଲେ ସୌନ୍ଦର୍ଯ୍ୟ, ସେଇ ରୂପକୁ ଦେଖିଲେ ମନଟି ଆତ୍ମା ଶାନ୍ତି ପାଉଛି। ସତେ ଯେମିତି ସତ ସୌନ୍ଦର୍ଯ୍ୟ ବରୁ ବଳି ଯାଉଛି ସେଇ ତାର ରୂପକୁ ଦେଖି, ମୟୂରର ରୂପକୁ ଦେଖି। ଯେଉଁ ଅଶନୀର ଶବଦ ଶୁଣି ପିକ ସୁକ ସାରି ହେଲେଣି ତୁନି। ପୁଣି ଯେଉଁ ଅଶନୀର ଶବଦ ଶୁଣି, ଯେଉଁ ଅଶନୀ କହିଲେ ମୁଁ କହିଥିଲି ସେଇ ଘଡ଼ଘଡ଼ିର ଶବ୍ଦ ଶୁଣିକି କ'ଣ ହୋଇଥିଲା, ପିକ ସୁକ ସାରି ସମସ୍ତେ ଡରି ଯାଇକି ତୁନି ହେଇଯାଉଛନ୍ତି, ଚୁପ୍ ହେଇଯାଉଛନ୍ତି, କଲେ କଲେ ରହିଯାଉଛନ୍ତି। ସେଇ ସମୟରେ ଶ୍ରବଣରେ ତାହା ବାଜନ୍ତେ ଥରେ, ଶ୍ରବଣରେ କର୍ଣ୍ଣରେ ତାହା ବାଜନ୍ତେ ଥରେ, ରଚିଲାରେ ଗୀତି ଷଡ଼ଜସ୍ୱରେ, ଆବେଗେ ଅନାଇ ସ୍ୱାଗତ ହେ ଘେନ ଉଠିଲା ଗାଇ। ସେତେବେଳେ କିନ୍ତୁ ଯେତେବେଳେ ପିକ ସୁକ ସାରି ତୁନି ହେଇଯାଉଛନ୍ତି ସେଇ ଶବ୍ଦରେ ଶୁଣିକି, ଶ୍ରବଣରେ ଥରେ ବାଜିଗଲେ ସେ ଯଦି ଶୁଣିଦେଲା ସମସ୍ତେ ଯେତେବେଳେ ପିକ ସୁକ ସାରି ଚୁପ୍ ହେଇଗଲେ, ସେତେବେଳେ ଆମର ଜାତୀୟ ପକ୍ଷୀ ମୟୂର ତା ଶ୍ରବଣରେ ଥରେ ଯଦି ବାଜିଗଲା ତାହେଲେ ସେ ରଚିଲାରେ ଗୀତ ଷଡ଼ଜସ୍ୱରେ ପୁରା ଜୋସ୍ରେ ପୁରା ସେଇ ତାର ପେଞ୍ଚକୁ ମୋଳେଇ ତାକୁ ଲାଗିଲା ସତେ ଯେମିତି ଗୀତ ବାଜୁଛି, ସେ ନୃତ୍ୟ କରିବ। ଆବେଗରେ ସେ ଜିନିଷକୁ ସେ ଅନେଇଥାଏ, ସେ ବାଦଲକୁ, ସେଇ ଘଡ଼ଘଡ଼ିକୁ। ସ୍ୱାଗତ ହେ ଘେନ ଉଠିଲା ଗାଇ, ସ୍ୱାଗତ ହେ ଘେନ ଉଠିଲା ଗାଇ ବୋଲି ମୟୂର କହିଛି। ନେକ୍ସଟ ଆସିଲା, ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଳିଳ ଦିଅ। ହଉ ଦେଖ, ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଳିଳ ଦିଅ। ହସି ଉଠୁ ଫୁଲେ
ଲତିକା ତରୁ ସବୁଜ ଶସ୍ୟରେ କେଦାର ଭରୁ ଯାଉ ନିଭି ଯାଉ ନିଖିଳ ଜୀବନ ତୃଷାର ଦାଉ। ଦେଖ ଏଠାରେ କ'ଣ ଯାଇଛି, ଏଠାରେ ମେଘକୁ ଆପଣାର ପ୍ରିୟ ବୋଲି କହିଛନ୍ତି, ସମ୍ବୋଧନ କରିଛନ୍ତି ଆମର କବି। ପୁଣି କହୁଛନ୍ତି ତୁମେ ଆମଠାରୁ ଯେତେ ଦୂରରେ ଥିଲେ ମଧ୍ୟ, ଯେତେ ଦୂରରେ ମଧ୍ୟ ପଛେ ଥିଲେ ମଧ୍ୟ ଆମର ସେଇ ମନଟି ଟିକେ ଶୁଣ, ଆମର ସେଇ ମିନତି ଟିକେ ଶୁଣ ବୋଲି କହୁଛି ହେଲା। ତୁମେ ଜଳ ଦେବତାରେ କୃପଣତା, ଯେନ୍ଟାକି କଞ୍ଜୁସି ବୁଝିହେଉଛି ନା ନାଇଁ। ଉଠିବ ସେ ଫୁଲେ ଲତିକା ତରୁ ସବୁଜ ଶସ୍ୟରେ କେଦାର ଭରୁ ଏବଂ କଞ୍ଜୁସି ଶୁଣ, ପ୍ରଚୁର ଜଳ ବା ବର୍ଷା ପ୍ରଦାନ କର ଏବଂ ତୁମ ବର୍ଷା ଜଳ ପାଇ ତୁମ ବର୍ଷା ଉଠୁ ସେ ଫୁଲେ ଲତିକା ତରୁ ସବୁଜ ଶସ୍ୟରେ କେଦାର ଭରୁ, ତୁମର ଯେଉଁ ଜଳବର୍ଷା ପାଇ ଗଛ ଲତା ଯେନ୍ଟା ଲତିକତରୁ କ'ଣ ଗଛ ଲତା ଫୁଲରେ ହସି ଉଠୁ, ବୁଝିଲା। ଲତିକତରୁ ହସି ଉଠୁ, ତା ସହିତ ସବୁଜ ଶସ୍ୟରେ କେଦାରରୁ ପୁଣି ସେଇ ଚାଷୀର ସବୁଜ ଶସ୍ୟରେ ଭରି ଯାଉ, କିଆରି ସବୁ ଚାଷୀ ଜମି, ଚାଷ ଜମି ସବୁ, କିଆରି ସବୁ ସବୁଜ ଶସ୍ୟରେ ଭରି ଯାଉ। ଏହି ସଂସାରର ସମସ୍ତ ଜୀବଜନ୍ତୁ ଯେଉଁ ଅଛନ୍ତି, ଜୀବଜନ୍ତୁଙ୍କ ନିଖିଳ ଜୀବନକୁ ମନରୁ ଶୋଷର ଆକୁଳତା ବା ଗରମର ଜ୍ୱାଳା, ତୃଷାର ଦାହ, ଯେନ୍ଟାକି ତୃଷାର ଦାଉ ବୋଲି କୁହାଯାଇଛି, ତୃଷାର ଦାହ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଉ ବୋଲି କବି କହିଛନ୍ତି। ତାହେଲେ ଆମେ ଦେଖିବା ନେକ୍ସଟ। ଜଣାଇ ଏତିକି ଖୁସି ଅନ୍ତରେ ନାଚିଲା ସେ ପୁଣି ଦ୍ରୁମ ମନ୍ଥରେ, ଦେଖି ଶୁଣି ସବୁ ଅଥୟ ମନ ଝରାଇଲା ନୀର ଆକାଶ ଘନ, ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ସୁଖେ। ଯେତେ ଦେଖ ଜଣାଇ ଏତିକି ସୁଖୀ ଅନ୍ତରେ ନାଚିଲା ସେ ପୁଣି ଦ୍ରୁମ ମନ୍ଥରେ, ଯେତେବେଳେ ନିଜ ମନର କଥା ଏହି ଆକୁଳ ନିବେଦନକୁ ମେଘ ପାଖରେ ଜଣାଇ ଦେଇଛି, ମୟୂରଟି ଅନ୍ତରର ଆନନ୍ଦରେ କେତେବେଳେ ଦ୍ରୁତ ବା ଶୀଘ୍ର ତ କେତେବେଳେ ମନ୍ଥର, ବୁଝିଲା। କେତେବେଳେ ଯେତେ ମୟୂରଟା ଜଣାଉଛି ନା, କେତେବେଳେ ଦ୍ରୁତ ବା କେତେବେଳେ ମନ୍ଥର ଧୀର ହେଇଯାଉଛି, ବୁଝିଲା। ଗତିରେ ପୁଣି ଥରେ ନାଚିବାକୁ ଲାଗିଛି, ପୁଣି ଥରେ ନାଚିଛି। ଏବଂ ସେ ଯେତେବେଳେ କହୁଛି, ହେ ଇନ୍ଦ୍ର ଦେବତା, ହେ ମୋ ପ୍ରିୟ ସାଥୀ, ତମେ କୃପଣ ନ କର, ତମେ ହସି ଫୁଲିକି ସବୁ ହସି ଉଠ ଏବଂ ଯାହାଫଳରେ କ'ଣ ଲତା ତରୁ ଗୁଡ଼ିକ ସବୁଜ ଶସ୍ୟ ଯେଉଁ ଗୁଡ଼ିକ ଭରି ଉଠିଯାଉ ଏବଂ ଶସ୍ୟ ଶ୍ୟାମଳ ହେଇଯାଉ, ଯାଉ ନିଭି ଯାଉ, ପୁଣି ସେଇ ତୃଷାତୃ ଏବଂ ଗରମରେ ଥିବା ପଶୁମାନେ ତୃଷାଦ୍ର ଦାଉରୁ ରକ୍ଷା ପାଇଯାଆନ୍ତୁ, ଏତିକି ଜଣେଇଲା। ଏବଂ ଖୁସି ଅନ୍ତରରେ ପୁଣି ନାଚିବାରେ ଲାଗିଲା, ପୁଣି ଦ୍ରୁତ ମନ୍ଥରରେ ନାଚୁଛି, ପୁଣି ଧୀର ହେଇଯାଉଛି। ଦେଖି ଶୁଣି ସବୁ ଅଥୟ ମନ ଝରାଇଲା ନୀର ଆକାଶ ଗନ, ଏସବୁ ଦେଖି ଯେତେବେଳେ ଦେଖିଲା ଧୀର ଧରିତ୍ରୀ ପୃଥିବୀର ଧରିତ୍ରୀ ଓ ମୟୂରର ଏହି ଆବେଗକୁ ଦେଖି ଏବଂ ଶୁଣି ଆକାଶରେ ଥିବା ମେଘ ଘନ, ଯେନ୍ଟାକି ଅଧୀର ହୋଇ ଉଠିଲା, ବୁଝିଲା। ଅଧୀର ହୋଇ ଉଠିଛି ଏବଂ ଦେଖ ଘନ କହିଲେ ଅଧୀର ବା ମେଘ ଅଧୀର ହୋଇ ଉଠିଲା, ସେ ଆଉ ନିଜକୁ ରୋକି ନ ପାରିଲା। ଆକାଶରୁ ପ୍ରଚୁର ଜଳ ନୀର, ଆକାଶରୁ କ'ଣ ପ୍ରଚୁର ମାତ୍ରାରେ ନୀର କ'ଣ କରିଛି, ଢାଳି ଦେଇଛି। ଝରାଇଲା ନୀର, ଢାଳିବାରେ ଲାଗିଲା। ସେଇ ଶୀତଳ ବର୍ଷା ଜଳକୁ କ'ଣ ପିଇ ଏବଂ ପୃଥିବୀ ଶାନ୍ତ ହେବା ଦେଖି ମୟୂରଟି ଅତ୍ୟନ୍ତ ଖୁସି ହେଲା ଏବଂ ସନ୍ତୋଷ ପାଇଲା, ଆନନ୍ଦରେ ଚାରିଆଡ଼କୁ ଚାହିଁଲା। ତାପରେ ନେକ୍ସଟ ଆମେ ଦେଖିବା ହଉ। ତାପରେ 21-22 କ୍ଷଣେ ମତି ଯାଇ ପ୍ରସନ୍ନ ଅତି ଆରମ୍ଭିଲା ବୀର ସମାନ ଗତି, ଚତୁର ପଣେ ସେ ନୂତନ ଛଳେ ଖୋଜେ
ଖଜେ ବିନା ଶିବ ଅରାତି ବଳେ ଦେଖି ତାର ଛାଇ ବିଷ ଧର ଯେତେ ଲୁଚିଲେ କାହିଁ। ତାର ପ୍ରକୃତର ଅର୍ଥ ଦେଖ, ଯେତେବେଳେ ଅର୍ଥ ହେଲା କ୍ଷୀଣେ ଥମି ଯାଇ ତାପରେ ମୟୂରଟି କିଛି ସମୟ ପାଇଁ ଥମିଗଲା, ଅଟକିଗଲା ବା ମନେ ମନେ ଅତ୍ୟନ୍ତ ପ୍ରସନ୍ନ ବା ଖୁସି ହୋଇ ଜଣେ ବୀର ଯୋଦ୍ଧା ଭଳି ଦର୍ପ ସହିତ ଚାଲିବାକୁ ବୀର ସମାନ ଆରମ୍ଭ କଲା। ବୁଝିଲା। ଏବଂ ନେକ୍ସଟ ଆସିଲା କ'ଣ, ଚତୁର ପଣେ ସେ ଚତୁରରେ ସେ ନିଜକୁ ଚତୁରତା ସହିତ ନାଚିବା ବା ବାହାନାରେ ନର୍ତ୍ତନ ଛଳେ ଏମିତି ପଦକ୍ଷେପ ପକାଉଛି ସତେ ଯେମିତି ସେ ତାର ପରାକ୍ରମ ବଳରେ ଶତ୍ରୁକୁ ବିନାଶ କରିବା ପାଇଁ ସବୁଛି। ବୁଝିଲା, ଶତ୍ରୁକୁ ବିନାଶ କରିବା ପାଇଁ ଭାବୁଛି। ଏଠାରେ ମୟୂରର ପେଖମ ମେଳାଇ ନାଚିବା ଶୈଳୀକୁ ଜଣେ ଯୋଦ୍ଧାର ରଣକୌଶଳ ସହିତ ତୁଳନା କରିଛନ୍ତି କବି। ଦେଖି ତାର ଛାଇ ବିଷଧର ଯେତେ ଲୁଚିଲେ ନାହିଁ, ତା ସହିତ ଅର୍ଥ କ'ଣ, ଦେଖି ତାର ଛାଇ, ମୟୂର ହେଉଛି ସାପର ଚିରଶତ୍ରୁ ନାଇଁ, ତେଣୁ ମୟୂରର ଏହିପରି ବୀରତ୍ୱପୂର୍ଣ୍ଣ ରୂପ ଏବଂ ତାର ପେଖମ ଯେଉଁ ପେଖମର ଛାଇକୁ ଦେଖି ସେହି ଅଞ୍ଚଳରେ ଥିବା ସମସ୍ତ ବିଷାକ୍ତ ସାପମାନେ ଭୟରେ କେଉଁ ଆଡ଼େ ଯାଇ ଲୁଚିଗଲେ। ବୁଝିହେଲା। ତ ଏଥିରେ ଆରାମସେ ବୁଝିହେଲ। ବିଷଧର ଏଠାରେ କହିଲେ ସାପ, ପ୍ରସନ୍ନ କହିଲେ ଆନନ୍ଦିତ, ଅରାତି କହିଲେ ଶତ୍ରୁ। ବୁଝିହେଲା। ଅରାତି କହିଲେ କ'ଣ, ଶତ୍ରୁ, ଜାଣିପାରିଲ। ଏବଂ ନର୍ତ୍ତନ କହିଲେ ନୃତ୍ୟ। ବୁଝିହେଲା। ରୂପେ ସୁକୁମାର ଗୁଣେ ସରସ, ସାଧୁ ଜନ ପ୍ରାଣେ ବୁଣେ ହରସ, ଖଳ ଜୀବ ମନେ ଆଣେ ସେ ଭିତ, ଦେଖାଏ ତା ଆଗେ ବଢ଼ି ମାରି ରୀତି, ବିହଙ୍ଗମ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ତାର ଅର୍ଥ କ'ଣ ଦେଖ, ରୂପେ ସୁକୁମାର ଗୁଣେ, ତାରର ଯଦି ଅର୍ଥ ଦେଖିବା ତାହେଲେ ମୟୂର ଦେଖିବାକୁ ଯେତିକି ସୁକୁମାର ସୁନ୍ଦର ବା କମଳ, ତାର ଗୁଣ ମଧ୍ୟ ସେତିକି ସରସ ବୋଲି କହିଛନ୍ତି। ବୁଝିଲା। ତ ଏବଂ ସେ ନିଜର ସୌନ୍ଦର୍ଯ୍ୟ ଏବଂ ନୃତ୍ୟ ଦ୍ୱାରା ସତ୍ ବ୍ୟକ୍ତି ବା ସାଧୁ ଲୋକମାନଙ୍କର ସାଧୁଜନ ପ୍ରାଣରେ ଆନନ୍ଦ ବା ହରସ ଭରି ଦେଇଥାଏ। ବୁଝିହେଲା। ହରସ ଭରି ଦେଇଥାଏ। ଅନ୍ୟପଟେ ଯଦି ଦେଖିବ ତା ସହିତ ନେକ୍ସଟ ଖଳ ଜୀବ ଅନ୍ୟପଟେ ଯଦି ଖଳ ଜୀବ ମନେ ଆଣେ ସେ ଭିତ ପୁଣି କହିଦେଉଛନ୍ତି। ତ କ'ଣ ଅଛି, ଅନ୍ୟପଟେ ଯଦି ଦେଖିବା ଦୁଷ୍ଟ ଏବଂ ବିଷାକ୍ତ ପ୍ରାଣୀ। ବୁଝିହେଲା। ଯେଟା ଖଳ ଜୀବ ଯେମିତିକି ସାପ ମାନଙ୍କ ମନରେ ଭୟ ସୃଷ୍ଟି କରିଦେଇଥାଏ ଏବଂ ସେମାନଙ୍କ ଆଗରେ ନିଜର ବୀରତ୍ୱ ଗର୍ବର ଶୈଳୀ ଦେଖାଇଥାଏ। ସମସ୍ତ କ'ଣ ଦେଖାଏ ତା ଆଗେ ବଡ଼ି ମାରିତି ବିହଙ୍ଗ ମେସାର, ତ ଦେଖାଇଥାଏ ସମସ୍ତ ପକ୍ଷୀମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ। ବୁଝିହେଲା। ସାର ବିହଙ୍ଗ ମେସାର ବୋଲେ ସମସ୍ତ ପକ୍ଷୀମାନଙ୍କ ସେ ଶ୍ରେଷ୍ଠ ଏବଂ ତାର ଚାଲିଚଳନ ନୃତ୍ୟର ଶୈଳୀ ସତେ ଯେମିତି ପୁରା ରାଜକୀୟ ଭଙ୍ଗିମାରେ ରହିଛି ଭଳି ଗର୍ବିତ ହୋଇ ରହିଛି। ନେକ୍ସଟ ଆସିଲା, ଆମେ ଯଦି ଦେଖିବା ଭାରତର ଯେତେ ଗୁଣ ଗରିବ, ସାହସ ଶକ୍ତି ମୈତ୍ରୀ ବିଭବ, ନୃତ୍ୟ ଗୀତ ଶିଳ୍ପ ରୂପେ ଅତୁଳ, ସତେ ତାହାଠାରେ ହୋଇଛି ଟୁଳ, ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ଦେଖ ତାର ଅର୍ଥ କ'ଣ ରହିଛି, ଆମେ ଏଠାରେ ଆମ ପ୍ରକୃତିକୁ ଦିଆହେଇଛି, ଆମ ଭାରତୀୟ ସଂସ୍କୃତିକୁ ଦିଆହେଇଛି ଏବଂ ଜାତୀୟ ପକ୍ଷୀ ବିଷୟରେ କୁହାଯାଇଛି। କେମିତି ଗୋଟେ ଭଲ ମଣିଷ ହେବା ବିଷୟରେ ମଧ୍ୟ କହିଛନ୍ତି। ଆମ ଦେଶ ଭାରତ ସେତେ ସବୁ ଗୌରବ, ଯେତେ ସବୁ ଗୌରବ, ସୁଗୁଣ, ସାହସ ଶକ୍ତି ଏବଂ ବନ୍ଧୁତ୍ୱର ସମ୍ପର୍କ, ମୈତ୍ରୀ ଭାବ ଯାହାକୁ କୁହାଗଲା ବନ୍ଧୁତ୍ୱର ସମ୍ପର୍କ ରହିଛି, ତାହା ସହିତ ଭାରତର ଅତୁଳନୀୟ ନୃତ୍ୟ ସଙ୍ଗୀତ କଳା। ବୁଝିଲା। ଯେଉଁ ସୌନ୍ଦର୍ଯ୍ୟ ଅଛି ସେ ସବୁ ଯେମିତି ଏହି ଗୋଟିଏ ପକ୍ଷୀ ମୟୂର ଭିତରେ ଏକାଠି ହୋଇ ରୁଣ୍ଡ ହେଇଯାଇଛନ୍ତି ଏବଂ ଭାରତ ବର୍ଷର କ'ଣ ରହିଛି, ସମସ୍ତ ସାଂସ୍କୃତିକ ଓ ପ୍ରାକୃତିକ ପ୍ରତିଭାର ପ୍ରତୀକ ହୋଇଥିବାରୁ ସେ ଆମ ଦେଶର ଜାତୀୟ ପକ୍ଷୀ ଏବଂ ଜାତିର ଗର୍ବ ପ୍ରତିଭା ସ୍ଥାନର ପାଇଛି, ପ୍ରତିଭା ଭାବରେ ଫୁଲି ଉଠିଛି। ତ ଦେଖ ଅଲରେଡ଼ି ତମେ ମାନେ ଜାଣିଗଲ। କବିତା ଆଧାରରେ ରୂପେ ସୁକୁମାର ଗୁଣ ସରସ କାହାକୁ ଲକ୍ଷ୍ୟ କରି କୁହାଯାଇଛି, ଏଠାରେ ମୟୂରକୁ ଲକ୍ଷ୍ୟ କରି କୁହାଯାଇଛି। ଭାରତର ଗୁଣ ପର୍ବ ସାହସ ଶକ୍ତି ତଥା ମୈତ୍ରୀ ଭାବ କାହା ପାଖରେ ଠୁଳ ହୋଇଯାଇଛି, ଆମର ମୟୂର ପାଖରେ ଠୁଳ ହୋଇଯାଇଛି। ଏବଂ ଆକାଶେ ବସିଲା ଜଳଦ ମେଘ ବିଜୁଳି ତହିଁରେ ରଚିଲା ଖେଳା, ଏହି ପଂକ୍ତିଟିରେ କେଉଁ ଋତୁର କଥା କୁହାଯାଇଛି, ବର୍ଷା ଋତୁର କଥା କୁହାଯାଇଛି। ଏହି ପଂକ୍ତିଟିରେ ବର୍ଷା ଋତୁର କଥା କୁହାଯାଇଛି। ସତତ